ତ ହେ ସାଙ୍ଗମାନେ, ଆପଣଙ୍କ ପାଇଁ ପୁଣି ଆସିଲି ମୁଁ ଗୋଟେ ଭିଡ଼ିଓ ନେଇକି। ଆପଣମାନଙ୍କ ଡିମାଣ୍ଡରେ ଥିଲା, ଭାଇ ବହୁତ ଦିନ ହେଲାଣି ଭିଡ଼ିଓ ଆଣୁନ, କିଛି ନାହିଁ, କ'ଣ କରୁଛ କ'ଣ ନାହିଁ। ଆରେ ଭାଇ, ଆପଣମାନେ ଜାଣିନଥିଲେ ସମସ୍ତେ ତ ପୁରା ଫ୍ୟାମିଲି ସାରା, ବିଶ୍ୱାସ କରିବେନି, ଏତେ ମାନେ ଏମିତି ଟାଇମ୍ ପଳେଇ ଆସିବ ବୋଲି ମୁଁ ଜାଣିନଥିଲି। କେମିତି କ'ଣ ହେଲା ନା ଭାଇ, ପୁରା ଅସୁବିଧା ବହୁତ ପଡ଼ିଗଲୁ। ବୁଝିପାରୁଥିବେ ଆପଣ କ'ଣ ହେଲା ନା, ଜ୍ୱର ହେଇଗଲା। ତ ମୋତେ ଫାଷ୍ଟ ଜ୍ୱର ହେଇଗଲା। ତ ମୁଁ ଡ୍ୟୁଟିରେ ଥିଲି ସେତେବେଳେ। କେମିତି କ'ଣ ଜ୍ୱର ପଳେଇ ଆସିଲା ମୁଁ ଜାଣିପାରିଲିନି। ତ ଡ୍ୟୁଟିରେ ଥିଲି, ହଠାତ୍ ମୋ ଦେହଟା ୱିକ୍ ୱିକ୍ ଲାଗିଲା। ତ ମୁଁ ପଳେଇ ଆସିଲି, ତୁରନ୍ତ ଘରକୁ ପଳେଇ ଆସିଲି ପରମିସନ୍ ନେଇକି। ତ ଘରକୁ ତ ଆସିଲି, କିନ୍ତୁ ଘରକୁ ଆସିଲା ପରେ ଆପଣ ଜାଣିଥିବେ କି ନାହିଁ, ମୋ ଗେଲୁମା ଅଛି ଘରେ। ଏ ଗେଲୁମା ଆମର ଅଛି। ତ ଗେଲୁମା ମୁଁ ଆସୁ ଆସୁ ସେ ମୋ ସହିତ ଦୁଷ୍ଟାମି କରିବା ଚାଲୁ କରିଦେଲା। ବାସ୍, ମୋ ଜ୍ୱରଟା ଡାଇରେକ୍ଟ ମୋ ଗେଲୁମା ପାଖକୁ ପଳେଇଛି। ଆଉ ତ ମୋ ଗେଲୁମାକୁ ଯେମିତି ଜ୍ୱର ହେଇଗଲା, ତ ମ୍ୟାଡ଼ାମ୍ କ'ଣ ଆଗରୁ ମେଡ଼ିସିନ ଖାଇ ଦେଇଥିଲେ ନା, ମୋତେ ଜ୍ୱର ହେବନି ବୋଲି। ଦେଖିବା, ପାରାସିଟାମଲ୍ ଖାଇ ଦେଇଛି। ତ ଗେଲୁମାକୁ ଯେମିତି ଅଧିକା ଜ୍ୱର ହେଇଗଲା, ତ ଗେଲୁମାର ମୋର ମେଡ଼ିକାଲ ଦୌଡ଼ିଛୁ। ଆଉ ମେଡ଼ିକାଲ ଯେମିତି ଗଲୁ, ଡକ୍ଟର ଚେକିଂ କଲା। ମୋର ତ ନର୍ମାଲି ହିଁ ବାହାରିଲା, କିନ୍ତୁ ଗେଲୁମାର 102 ଜ୍ୱର। ତ ଗେଲୁମାକୁ ପୁଣି ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା। ଗେଲୁମା ନାଇଁ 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 ଗାଲି ହେଉଛି। ଗେଲୁମା ଟିକେ ପଚାରେ ଗେଲୁମାକୁ, ଗେଲୁମା, ଇଞ୍ଜେକ୍ସନ୍ ଦେବା? ଗେଲୁମା, ଇଞ୍ଜେକ୍ସନ୍ ଦେବା? ହାଁ, ଇଞ୍ଜେକ୍ସନ୍ ଦେବା? ଇଞ୍ଜେକ୍ସନ୍ କହୁନ, ଦେବା ଇଞ୍ଜେକ୍ସନ୍? ହଁ କହୁଛି ଏବେ ଗେଲୁମା। ଇଞ୍ଜେକ୍ସନ୍ ହଁ କହୁଛି ଦେବା ପାଇଁ, କିନ୍ତୁ ସେଦିନ ମନା କରୁଥିଲା। ସେଦିନ ଇଞ୍ଜେକ୍ସନ୍ ଆମେ ତାକୁ ଜୋର ଜବରଦସ୍ତି ଦେଇ ଦେଇଛୁ ଇଞ୍ଜେକ୍ସନ୍ ଧରିକିନି। ତ ବହୁତ କାନ୍ଦିଥିଲା ସେଦିନ। ତାପରେ ଆଉ ଡରିକି ଇଞ୍ଜେକ୍ସନ୍ ଦେବିନି ଦେବିନି ହେଲା। ତ ଗେଲୁମାର ଜ୍ୱର ତ ମିନିମମ୍ 2 ଦିନ ରହିଲା, କିନ୍ତୁ ମୋର ଠିକ୍ ହେଇଗଲା ଜଲ୍ଦି। ଆଉ ତାପରେ ଦିନଟା ଗଲା। ଗୋଟେ ଦିନ ପରେ ମ୍ୟାଡ଼ାମଙ୍କୁ ସଡ଼ନ୍ ଜ୍ୱର ହେଇଗଲା, ପୁଣି ଷ୍ଟାର୍ଟ ହେଇଗଲା। ଆଉ କେମିତି ମାନେ ସେ ପୁରା ୱିକ୍ ହେଇଗଲେ ପୁଣି। ତ ସବୁ କାମ ଦାମ କରିବାକୁ ପଡ଼ିଲା ମୋତେ। ଆଉ ଡ୍ୟୁଟି ଯିବାକୁ ହେଲା ସୁବିଧା ହେଲାନି। ମ୍ୟାଡ଼ାମଙ୍କ ଝିଅ ଦୁଇ ଜଣ ଜ୍ୱର ଥିଲା ନା, ତ ଘରେ ରହିବାକୁ ପଡ଼ିଲା ଛୁଟି ନେଇକି 2 ଦିନ। ସେଥିପାଇଁ ବୋଲି ଆଉ ଯାଇପାରିଲୁନି ଆମେ ବୁଲିବାକୁ ବି, କୁଆଡ଼େ ଯାଇପାରିଲୁନି, କିଛି ନାହିଁ। ଏମିତି ଘରେ ରହିବାକୁ ପଡ଼ିଲା, ଆଉ କ'ଣ। ଆଉ ଧୀରେ ଧୀରେ ମ୍ୟାଡ଼ାମଙ୍କର ଜ୍ୱର ବି ଇଞ୍ଜେକ୍ସନ୍ ଦେଲୁ, ଭଲ ହେଲା। ମେଡ଼ିସିନ ଆକ୍ଚୁଆଲି ଗୋଟେ କଥା କହିବି ନା, ଏଠି ମେଡ଼ିସିନ ଯେଉଁଟା ଦେଇଥିଲା ଡକ୍ଟର, ସେଇଟା ଟୋଟାଲି କାମ ହିଁ କଲାନି। ହଁ ମା, ହଁ କିନ୍ତୁ ମା କ'ଣ କହୁଛନ୍ତି? ତ ମେଡ଼ିସିନ କାମ କଲାନି। ସେ ଗାଁରୁ ନେଇକି ଆସିଥିଲେ ଗୋଟେ ମେଡ଼ିସିନ, ସେ ପାରାସିଟାମଲ୍ର 350 ଏମ୍ଜିଟା, ସେଇଟା କାମ କଲା। କିନ୍ତୁ ଏଇଠି ଡକ୍ଟର 500 ଏମ୍ଜିଟା ଦେଇଥିଲା, ସେଇଟା ଟୋଟାଲି କାମ କଲାନି। ତ ଆଗରୁ ଜାଣିଥିଲି, ସେଇଟା ଖାଇ ଦେଇଥିଲି, ଭଲ ହେଇଯାଇଥାନ୍ତା ଜଲ୍ଦି। କିନ୍ତୁ ଭାଇ, ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯାହାକୁ ବି ଜ୍ୱର ହେଇଛି ନା ଭାଇ, ଟିକେ ସାଇଡ଼ରେ ରହିବେ, ତ ମାନେ ଟୋଟାଲି ପାଖରେ ହିଁ ରହିବେନି। ଏତେ ଶୀଘ୍ର ସେ ଜ୍ୱର, ମାନେ ଭାଇରେ ଭାଇ କୁହନି, ଏତେ ଶୀଘ୍ର ଜମ୍ପ କରୁଛି ଅନ୍ୟ ଜଣଙ୍କୁ, ମାନେ ଜଣା ହିଁ ପଡ଼ୁନି ଟୋଟାଲି କେତେ ଜଲ୍ଦି। ଆପଣ ଯାହା ଭାବିନଥିବେ ମୋତେ ଜ୍ୱର ହେବ ବୋଲି, କିନ୍ତୁ ସେ ଜ୍ୱର ହେଇଯାଉଛି। ଟୋଟାଲି ମାନେ ୱିକ୍ ହେଇଯାଉଛି, ଦେହ ହାତ ଗୋଡ଼ ପେନ୍ ହେଉଛି, କିଛି ଭଲ ଲାଗିବନି, ପୁରା ମୁଡ଼ ଅଫ୍ ହେଇଯିବ। ଆଉ ସେଥିପାଇଁ ବୋଲି ଆପଣମାନେ ସତର୍କତାର ସହିତ ଯାହାକୁ ଜ୍ୱର ହେଇଛି, ତାକୁ ଗୋଟେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା ଯାହା କିଛି ହେଉଥିବେ, କିନ୍ତୁ ମାସ୍କ ପିନ୍ଧିବାକୁ ଭୁଲିବେନି। ଆଉ ବହୁତ ଡେଞ୍ଜର ଜ୍ୱରଟା ଏଇଟା, ଭାଇରାଲ୍ ଫିଭର ବୋଲି ସମସ୍ତେ ଜାଣିଛନ୍ତି। ମାନେ ଫ୍ୟାମିଲିରେ ଜଣକୁ ଷ୍ଟାର୍ଟ ହେଲା ନା, ତ ଭାବିଦିଅ ଭାଇ, ସମସ୍ତଙ୍କୁ ହେଇଯିବାଟା ପାକ୍କା। ଏଇଟା କେମିତି ନା କେମିତି ସେ ଜମ୍ପ କରିକି ପଳେଇ ଯାଉଛି, ଟୋଟାଲି ହିଁ ଜଣା ପଡ଼ୁନି। ତ ଆପଣମାନେ ସେଇଥିପାଇଁ ବୋଲି ମୁଁ କହୁଛି ଆପଣମାନଙ୍କୁ, ଭାଇମାନେ ସତର୍କର ସହିତ ରୁହନ୍ତୁ। ଆଉ ଟାଇମ୍ ତ ଟୋଟାଲି ହେଉନଥିଲା ମୋତେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଭାଇ, ଆପଣମାନେ ସମସ୍ତେ ଡିମାଣ୍ଡ କରୁଥିଲେ, ଭାଇ ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। କିନ୍ତୁ ଭାଇ, ଆଣିପାରିନଥିଲି, ସେଥିପାଇଁ ସରି। ତ ନିଶ୍ଚୟ ଚେଷ୍ଟା କରିବି ଆଗକୁ ଭିଡ଼ିଓ ଆଣିବା ପାଇଁ। ଏବେ ତ କୁଆଡ଼େ ଯାଇନି ବୁଲାବୁଲି କରିବା ପାଇଁ। ଦେଖାଯାଉ, ଫ୍ୟାମିଲିରେ ଯାହା ଯେତିକି ଯାହା ହେବ ବ୍ଲଗ୍ ବନେଇବା ପାଇଁ ବନେଇଦେବି। ଆଉ ପୁଣି ଛୁଟି ଏମିତି ସଣ୍ଡେ ଫଣ୍ଡେ ହେଲେ ଯିବା, କେଉଁଠି ଭିଡ଼ିଓ ଭିଡ଼ିଓ କରିବା। ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ସର୍ଟ ଭିଡ଼ିଓ ଗୁଡ଼ା, ଛୋଟିଆ ମୋଟିଆ ଭିଡ଼ିଓ ଗୋଟେ ଗୋଟେ ବନେଇ ଯାଉଛି। ଆଉ ଭାଇ, ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ରହିଥାଉ, ଆପଣମାନଙ୍କ ସପୋର୍ଟ ମିଳୁ। ଆପଣମାନଙ୍କ ଭଲ ପାଇବା ପାଇଁ ବୋଲି ମୁଁ ଭିଡ଼ିଓ ଗୁଡ଼ା ଭଲସେ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ଦେଖାଯାଉ ଆଗକୁ ଆଗକୁ ଆପଣ କେମିତି କ'ଣ ସପୋର୍ଟ କରୁଛନ୍ତି ଆମମାନଙ୍କୁ, ଆମ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି କି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭାଇ, ମୁଁ ଏଇଠୁ ଦେଖୁଛି, ସେଇଠୁ ଦେଖୁଛି, ଯାହା କିଛି ଆଉ କିଛି ଇମ୍ପ୍ରୁଭ୍ କଲେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ସାୟଦ, ସେଇଟା ବି ଟିକେ କୁହନ୍ତୁ। ଯେହେତୁ ମୁଁ ଗୋଟେ ନୂଆ ବ୍ଲଗର୍, ତ ନୂଆ ନୂଆ ଭିଡ଼ିଓ କରୁଛି, ସେଥିପାଇଁ ଏତେଟା ନଲେଜ୍ ନାହିଁ ୟୁଟ୍ୟୁବ୍ ଉପରେ। ଫିର୍ ବି ଚେଷ୍ଟା କରୁଛି। ତ ଭାଇମାନେ, ଆପଣମାନେ ଖୁସିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ମୁଁ ମୋ ଫ୍ୟାମିଲି ସହିତ ବି ଖୁସିରେ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଭଲ ପାଇ ଏମିତି ଥାଉ ଆମ ଉପରେ। ତ ଭାଇମାନେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ମୁଁ ଭଲ ଭିଡ଼ିଓ ଗୋଟେ ଆଣିବା ପାଇଁ ଚେଷ୍ଟା କରିବି। Bye bye.